ବିବାଦରୁ ବିନାଶ, ବର୍ଷାଙ୍କ ଉତ୍ଥାନ, ଅନୁଭବଙ୍କ ପତନ। ବର୍ଷାଙ୍କୁ ବିଜେଡିର ସମର୍ଥନ, ବର୍ଷାଙ୍କୁ ରାଜ୍ୟସଭା ଟିକେଟ ମିଳିବା ନେଇ ଚର୍ଚ୍ଚା। ଅନୁଭବକୁ ବିଜେଡିରେ କୋଣ ଠେସା, ଏଥର ବର୍ଷା କରିବେ ଖେଳ। ବର୍ଷା ଅନୁଭବ ବିବାଦ କାହାକୁ ବା ଅଛପା, ଏବେ ବି ଉଭୟଙ୍କ ଛାଡ଼ପତ୍ର ମାମଲା କୋର୍ଟରେ ବିଚାରାଧୀନ ରହିଛି। ବିବାଦ ପରେ ସବୁ ତ ଠିକ ଥିଲା, ହେଲେ ପୁଣି ନିଆଁରେ ଘିଅ ଢାଳିବାର କାମ କରିଲା ଅନୁଭବ ମହାନ୍ତିଙ୍କ ଭାଇରାଲ ଭିଡ଼ିଓ, ଯାହା ପୁଣି ଅନୁଭବ ଓ ବର୍ଷାଙ୍କ ବିବାଦକୁ ନୂଆ ମୋଡ଼ ଥିଲା। ସେପଟେ ସାଂସଦ ଅନୁଭବ ମହାନ୍ତି ନିଜର ପତନ ସମ୍ବନ୍ଧରେ ଅବଗତ ହୋଇସାରିଲେଣି, ହେବା ବି ସ୍ୱାଭାବିକ ମଧ୍ୟ, କାରଣ ବିଜୁ ଜନତା ଦଳ ତାଙ୍କୁ ଗୋଟିଏ ପ୍ରକାର କୋଣଠେସା କରିଦେଇଛି। ଦଳ ଅନୁଭବକୁ ଆଉ ପାଖରେ ପୁରାଉନି। ଏଭଳି ହେବାର କାରଣ ଯେ କେବଳ ଅନୁଭବଙ୍କ ପାରିବାରିକ କଳହ ତାହା ନୁହେଁ, ବରଂ ନିଜ ନିର୍ବାଚନ ମଣ୍ଡଳୀରେ ଅନୁଭବ ମହାନ୍ତିଙ୍କ କାର୍ଯ୍ୟଦକ୍ଷତା ଏତେଟା ପ୍ରଭାବଶାଳୀ ରହିନି, ଯାହାକି ଦଳ ଅନୁଭବକୁ ଅଣଦେଖା କରିବାର ଆଉ ଏକ କାରଣ ମଧ୍ୟ। କିନ୍ତୁ ବର୍ଷା ଅନୁଭବ ବିବାଦ ପରେ ଆଉ ଏକ କଥା ଏବେ ସର୍ବମୁଖରେ ଚର୍ଚ୍ଚା ହେଉଛି, ତାହା ହେଉଛି ବିବାଦ ପରେ ଖୁବ୍ ଲୋକପ୍ରିୟତା ସାଉଁଟିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ସମାଜ ସେବାଠୁ ଆରମ୍ଭ କରି ରାଜନୈତିକ ପ୍ରଚାର ପର୍ଯ୍ୟନ୍ତ ବର୍ଷାଙ୍କୁ ମିଳୁଛି ସମର୍ଥନ। ଯେଉଁଠି ଦିନ ଥିଲା ଅନୁଭବଙ୍କ କ୍ରେଜ ଉଭୟ ଅଭିନୟ ଓ ରାଜନୀତି ଜଗତରେ ଥିଲା, ଏବେ କିନ୍ତୁ ଧୀରେ ଧୀରେ ବର୍ଷା ସେଇ ଆଡ଼କୁ ଅଗ୍ରସର ହେଉଥିବା ନଜର ଆସୁଛି। ଏହି କ୍ରମରେ ବର୍ଷାଙ୍କୁ ରାଜ୍ୟସଭା ପଛାଇ ମହିଳା କାର୍ଡ ଖେଳିପାରନ୍ତି ନବୀନ। ଆଗରୁ ମଧ୍ୟ ବହୁବାର ଚର୍ଚ୍ଚାଠାରୁ ଅଲଗା ଘଟିଛି ଏବଂ ନବୀନ ସରପ୍ରାଇଜ୍ କରିଛନ୍ତି, ତେଣୁ ବର୍ଷାଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ। ସେପଟେ ନିକଟରେ ତାରାତାରିଣୀ ମନ୍ଦିରର ନବକଳେବର ପରେ ତାରାତାରିଣୀ ମନ୍ଦିର ଉପରେ ପ୍ରସ୍ତୁତ ହେଉଥିବା ସ୍ୱତନ୍ତ୍ର ଆଲବମ୍ରେ ବର୍ଷା ଅଭିନୟ କରୁଛନ୍ତି। ଏନେଇ ସେ ତାରାତାରିଣୀ ମନ୍ଦିର ମଧ୍ୟ ଗସ୍ତ କରିଥିଲେ। ଏହି ଘଟଣା ମଧ୍ୟ ବର୍ଷାଙ୍କୁ ବିଜେଡିର ଖୋଲା ସମର୍ଥନ କଥା ପ୍ରମାଣ କରୁଛି। ସେପଟେ ପଞ୍ଚାୟତ ଓ ପୌରରେ ବିଭିନ୍ନ ସ୍ଥାନରେ ବିଜେଡି ପାଇଁ ବର୍ଷାଙ୍କର ଦମଦାର ପ୍ରଚାର ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଗୋଟେ ପ୍ରକାର କହିବାକୁ ଗଲେ ବର୍ଷାଙ୍କ ଉତ୍ଥାନ ହୋଇଥିବା ବେଳେ ଅନୁଭବଙ୍କ ପତନ ହୋଇଛି। ତେବେ ଆଗକୁ ବର୍ଷାଙ୍କୁ କେଉଁ ସଫଳତା ସହ ଦେଖିବାକୁ ମିଳିବ, ତାର ଏବେଠାରୁ ହିଁ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନ୍ ଷ୍ଟାର୍ ଟିଭି।